ଗୋଟେ ସ୍କୁଲ ଟିଚର, ଯାହାର କାମ ହେଲା ପିଲାଙ୍କୁ ପଢ଼ାଇବା ଆଉ ଶିକ୍ଷିତ କରିବା, କିନ୍ତୁ ସେ ମ୍ୟାରେଜ କରିବା ନାଁରେ 4 ବର୍ଷ ଭିତରେ 20ଟି ମହିଳାଙ୍କୁ ଫସାଇ ତାଙ୍କର ମର୍ଡର କରିଦେଲା। ନା ଛୁରୀ, ନା ବନ୍ଧୁକ, ତାର ହତିଆର ହେଲା ଗୋଟେ ଛୋଟ ସାଇନାଇଡର ଗୋଳି। ଏଇ କାହାଣୀଟି ହେଲା ମୋହନ କୁମାରର। ନମସ୍କାର, ଜୟ ଜଗନ୍ନାଥ। Welcome to Crime Stories in Odia. ଏହି ଚ୍ୟାନେଲରେ ଆମେ ଆପଣଙ୍କୁ ଦେଶ ବିଦେଶରେ ଘଟୁଥିବା କ୍ରାଇମ୍ ଗୁଡ଼ିକୁ ଷ୍ଟୋରି ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛୁ। 1963, କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ରେ ମୋହନ କୁମାରର ଜନ୍ମ। ସେ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲା। ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋହନ ସାର୍। ସମସ୍ତଙ୍କୁ ଲାଗୁଥିଲା ମୋହନ ଗୋଟେ ଶାନ୍ତ ସରଳ ମଣିଷଟିଏ, କିନ୍ତୁ ତାର ଅସଲି ରୂପ ବିଷୟରେ କେହି ଜାଣିନଥିଲେ। 2003ରେ ସେ ମ୍ୟାଟ୍ରିମୋନିଆଲ ୱେବସାଇଟରେ ଫେକ୍ ନାଁ ୟୁଜ୍ କରି ଆକାଉଣ୍ଟ ବନେଇବାକୁ ଲାଗିଲା। କେବେ ପ୍ରେମ କୁମାର, କେବେ ଆନନ୍ଦ, କେବେ ସୁନୀଲ, ସବୁ ମହିଳାମାନଙ୍କ ପାଇଁ ନୂଆ ଆଇଡେଣ୍ଟିଟି। ମୋହନ କେବଳ ଏମିତି ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ଯାହାର ଡିଭୋର୍ସ ହେଇଯାଇଥିଲା, ନହେଲେ ଯାହାକୁ ସମାଜରେ କେହି ଆକ୍ସେପ୍ଟ କରୁନଥିଲେ, ନହେଲେ ଏମିତି ଝିଅମାନେ ଯେଉଁମାନେ ମ୍ୟାରେଜ ପାଇଁ ବହୁତ ଡେସ୍ପେରେଟ୍ ଥିଲେ। ଏମାନେ ଥିଲେ ମୋହନ ପାଇଁ ଇଜି ଟାର୍ଗେଟ। ସେ ତାଙ୍କୁ ନିଜ ବିଷୟରେ ମିଛ ସତ କହି ଇମୋସନାଲ କରି ଫସଉଥିଲା, ଆଉ ଯେମିତି ସେ ଝିଅମାନେ ତା କଥାରେ ଫସି ଯାଉଥିଲେ, ତାଙ୍କୁ ଡାକି ନେଇ ମର୍ଡର କରିଦେଉଥିଲା। ଏମିତି ସେ 20 ଜଣ ମହିଳାଙ୍କର ମର୍ଡର କରିସାରିଥିଲା। ଯେମିତିକି ଗୋଟେ 22 ବର୍ଷର ଝିଅ ଅନିତା, ଯିଏକି ଟେଲରିଂ କାମ କରୁଥିଲା, ଗୋଟେ 26 ବର୍ଷର ଏକ ଡିଭୋର୍ସି ମହିଳା ୟଶୋଦା, ଆଉ ଗୋଟେ 26 ବର୍ଷର ଅନାଥ ଝିଅ କାବ୍ୟା। ଏମିତି ଆହୁରି ବହୁତ ଝିଅ, ଯେଉଁମାନଙ୍କୁ ନିଜ ଜାଲରେ ଫସାଇକି ସେ ମାରୁଥିଲା। ମୋହନ ତାଙ୍କୁ କହୁଥିଲା, "କାଲି ସକାଳେ ମନ୍ଦିରରେ ମ୍ୟାରେଜ କରିବା, ତୁମେ ମେକଅପ୍ କରିକି ଆସିଯିବ, ମୁଁ ବାକି ସବୁ ଆରେଞ୍ଜମେଣ୍ଟ କରିନେବି।" ମ୍ୟାରେଜ ପୂର୍ବଦିନ ରାତିରେ ସେ ସେ ଝିଅମାନଙ୍କ ସହ ଶାରୀରିକ ସମ୍ବନ୍ଧ ବନାଉଥିଲା। ତା ପରଦିନ ତାଙ୍କୁ କଣ୍ଟ୍ରାସେପ୍ଟିଭ ପିଲ୍ ନାଁରେ ସାଇନାଇଡ୍ ଦେଇ କହୁଥିଲା, "ଏଇଟା ଖାଇନିଅ, ନହେଲେ ତୁମେ ପ୍ରେଗନେଣ୍ଟ ହୋଇଯିବ।" ଯେମିତି ସେ ଝିଅମାନେ ବାଥରୁମ ଯାଇ ପିଲ୍ସ ଖାଉଥିଲେ, 5 ମିନିଟ ଭିତରେ କୋଲାପ୍ସ ହେଇଯାଉଥିଲେ ଆଉ ଟଏଲେଟରେ ତାଙ୍କର ଡେଡ୍ ବଡି ମିଳୁଥିଲା। 2005ରୁ ନେଇ 2009 ପର୍ଯ୍ୟନ୍ତ କର୍ଣ୍ଣାଟକରେ ଏମିତି ମଲ୍ଟିପୁଲ ମିଷ୍ଟେରିୟସ୍ ହତ୍ୟା ଗୁଡ଼ିକ ହେଲା। ସବୁ କେସରେ ମର୍ଡର କରିବାର ପ୍ୟାଟର୍ନ ସେମ୍। ମ୍ୟାରେଜ ହେବାର ଥିଲା, ଝିଅଟି ୱାସରୁମ ଗଲା ଆଉ ସେଠି ମରିଗଲା। ଝିଅର ସବୁ ଜୁଏଲାରୀ ଗାୟବ ଆଉ ପୁଅ ବି ଗାୟବ। କିନ୍ତୁ ସବୁଥର ପୋଲିସ ଭାବୁଥିଲା ଝିଅଟି ସୁଇସାଇଡ କରିନେଇଛି, ନହେଲେ ହାର୍ଟ ଫେଲ୍ ହେଇଯାଇଛି। ଗୋଟେ ନର୍ମାଲ ଦେଖାଯାଉଥିବା ଲୋକ ଗୋଟେ ସିରିଏଲ କିଲର ହୋଇଥିବ ବୋଲି କେବେ କେହି ଭାବିନଥିବେ। ମୋହନ ଲୋକାଲ ଗୋଲ୍ଡ ସ୍ମିଥ୍ ଆଉ ଡେଣ୍ଟାଲ ସପ୍ଲାୟର ମାନଙ୍କଠୁ ସାଇନାଇଡ୍ ନେଉଥିଲା। ମୋହନ ସେମାନଙ୍କୁ କହୁଥିଲା ଯେ ଏ କେମିକାଲର ୟୁଜ୍ ସେ ଡେଣ୍ଟାଲ ପ୍ରଡକ୍ଟର ଟେଷ୍ଟିଂ ପାଇଁ ନେଉଛି। ସାଇନାଇଡ୍ର ଅସର ହେଲା 3ରୁ 5 ମିନିଟରେ ହାର୍ଟବିଟ୍ ବନ୍ଦ ହେଇଯିବ, ଅକ୍ସିଜେନ ସପ୍ଲାଏ ବନ୍ଦ ହେଇଯିବ, ଭିତରୁ ସବୁ କିଛି ସଟଡାଉନ ହେଇଯିବ ଆଉ ବିନା ଷ୍ଟ୍ରଗଲରେ ହିଁ ମୃତ୍ୟୁ ହେଇଯିବ। ମୋହନ ସମସ୍ତଙ୍କ ସହ ମ୍ୟାରେଜର ଭିଡିଓ ବନେଇ ରଖୁଥିଲା। କେବଳ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧାଇ ଫଟୋ ନେଉଥିଲା। ତାପରେ ଭିକ୍ଟିମକୁ ମାରିଲା ପରେ ସେମାନଙ୍କର ଗୋଲ୍ଡ, କ୍ୟାଶ, ଡକ୍ୟୁମେଣ୍ଟସ ସବୁ ନେଇ ଫେରାର ହେଇଯାଉଥିଲା। ଗୋଟେ ଭିକ୍ଟିମ ଜୟମ୍ମାଠୁ ସେ 30,000 ଟଙ୍କା ନେଇଥିଲା। ଅନ୍ୟ ଏକ ଭିକ୍ଟିମ ରୂପାର ଏଟିଏମ୍ କାର୍ଡରୁ ସେ 45,000 ଟଙ୍କା ନେଇଥିଲା। ସେପ୍ଟେମ୍ବର 2009ରେ ଗୋଟେ ଭିକ୍ଟିମ ଅନିତାର ଲାଶ ବାଙ୍ଗାଲୋରରେ ମିଳିଲା। ତାର ଫ୍ୟାମିଲି ପୋଷ୍ଟମର୍ଟମ ପାଇଁ ଫୋର୍ସ କରିଲେ। ରିପୋର୍ଟ ଆସିଲା ସାଇନାଇଡ୍ ପଏଜନିଂ। ପୋଲିସ ତାର କଲ୍ ରେକର୍ଡ ବାହାର କରିଲା। ଲାଷ୍ଟ ଇନକମିଂ କଲ୍ ମୋହନର ଫେକ୍ ନମ୍ବରରୁ ଥିଲା। ସେ ନମ୍ବରରେ ଆହୁରି ପାଞ୍ଚ ଜଣ ଭିକ୍ଟିମ ମାନଙ୍କର ନମ୍ବର ବି ମିଳିଲା। ପୋଲିସ ମୋହନକୁ ଅକ୍ଟୋବର 2009ରେ ଆରେଷ୍ଟ କରିଲା। ତା ବ୍ୟାଗରେ ପୋଲିସକୁ ମର୍ଡରର ବହୁତ ସାରା ପ୍ରୁଫ ବି ମିଳିଲା: ଚାରିଟା ସାଇନାଇଡ୍ ଟାବଲେଟ, ତିନିଟି ଫେକ୍ ଆଧାର କାର୍ଡ, ସାତଟି ଗୋଲ୍ଡ ଚେନ୍ ଆଉ 2ଟା ସିମ୍ କାର୍ଡ। ଯେତେବେଳେ ତାକୁ ପଚରାଗଲା କି ସେ ଏସବୁ ମର୍ଡର କଣ ପାଇଁ କରୁଥିଲା, ମୋହନ କହିଲା କି ଯଦି ସେମାନେ ପ୍ରେଗନେଣ୍ଟ ହେଇଯାଇଥାନ୍ତେ, ତାଙ୍କ ଫ୍ୟୁଚର ଖତମ ହେଇଯାଇଥାନ୍ତା, ମୁଁ ତ ବସ୍ ସେମାନଙ୍କୁ ହେଲ୍ପ କରୁଥିଲି। ସେ ଗୋଟେ କୋଲ୍ଡ ବ୍ଲଡେଡ ମର୍ଡରର ଥିଲା। ଏ ସବୁ ମର୍ଡର ପାଇଁ ତାର ଜିରୋ ଗିଲ୍ଟ ଥିଲା। କେସଟି କୋର୍ଟକୁ ଗଲା। ଜଜ୍ କହିଲେ, ଏଇ କେସଟି ରେରେଷ୍ଟ ଅଫ ରେୟାର କେସରୁ ଗୋଟେ। 2013ରେ ମୋହନକୁ ସାତଟି ମର୍ଡର ପାଇଁ ଡେଥ୍ ସେଣ୍ଟେନ୍ସ ମିଳିଲା। କିନ୍ତୁ ପରେ କର୍ଣ୍ଣାଟକ ହାଇକୋର୍ଟ ଡେଥ୍ ସେଣ୍ଟେନ୍ସକୁ ଲାଇଫ ଇମ୍ପ୍ରିଜନମେଣ୍ଟରେ କନଭର୍ଟ କରିଦେଲେ। ଆଜି ବି ସେ ଜେଲରେ ହିଁ ଅଛି ଆଉ ଏବେ ବି ସେ କୁହେ ଯେ ସେ କିଛି ଭୁଲ କରିନି, ସେ ବସ୍ ସେ ଝିଅମାନଙ୍କୁ ହେଲ୍ପ କରୁଥିଲା। ଆଉ ଏମିତି ଗୋଟେ ସାଇକୋ କିଲରକୁ କର୍ଣ୍ଣାଟକ ହାଇକୋର୍ଟ ଦ୍ୱାରା ଡେଥ୍ ସେଣ୍ଟେନ୍ସରୁ ଲାଇଫ ଇମ୍ପ୍ରିଜନମେଣ୍ଟକୁ କନଭର୍ଟ କରିବାର ରିଜନ କଣ, କେହି ବୁଝିପାରିନାହାନ୍ତି। ଗୋଟେ ଟିଚର, ଯାହାର କାମ ଥିଲା ପିଲାଙ୍କୁ ଭଲ ଶିକ୍ଷା ଦେବା, ସେ 20ରୁ ବି ଅଧିକ ଝିଅମାନଙ୍କର ଜୀବନ ନେଇନେଲା। ଯଦି ଆପଣ ବି ଅନଲାଇନ କୋଉ ଷ୍ଟ୍ରେଞ୍ଜର ଉପରେ ଭରସା କରି ଭଲ ପାଉଛନ୍ତି, ତାହେଲେ ଏଇ କେସଟି ଆପଣମାନଙ୍କ ପାଇଁ ଗୋଟେ ଶିକ୍ଷା। କଣ ମ୍ୟାରେଜ ନାଁରେ ଏତେ ଝିଅଙ୍କୁ ଧୋକା ଦେଇ ମାରିଥିବା ଗୋଟେ ସାଇକୋ କିଲରକୁ ଲାଇଫ ଇମ୍ପ୍ରିଜନମେଣ୍ଟ ଦେବା ଠିକ୍? କମେଣ୍ଟରେ ଜଣାନ୍ତୁ, ଏଇ କେସକୁ ନେଇ ଆପଣଙ୍କର ଓପିନିଅନ କଣ? କଣ ମୋହନ ଗୋଟେ ସାଇକୋ ଥିଲା ନା ଗୋଟେ ଚାଲାକ କୋଲ୍ଡ ବ୍ଲଡେଡ୍ କିଲର? ଆପଣଙ୍କୁ ଏଇ ଭିଡିଓଟି ଯଦି ଭଲ ଲାଗିଲା, ତ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଓଡ଼ିଆରେ କ୍ରାଇମ୍ ଷ୍ଟୋରିଜ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you for watching. Jay Jagannath.